ଡାକ୍ତରଙ୍କୁ କୁହାଯାଇଥାଏ ଦ୍ୱିତୀୟ ଭଗବାନ। କିନ୍ତୁ ସେହି ଦ୍ୱିତୀୟ ଭଗବାନ ଯଦି କର୍ତ୍ତବ୍ୟରେ ହେଳା କରି ଲୋକଙ୍କ ଜୀବନ ସହ ଖେଳ ଖେଳିଲେ ତେବେ ଦୋଷ କାହାକୁ ଦିଆଯିବ? ଏଇ ଯେଉଁ ମହିଳାଙ୍କୁ ଆପଣ ଦେଖୁଛନ୍ତି ସେ ପରିବାର ନିୟନ୍ତ୍ରଣର ଅପରେସନ ଲାଗି ଆଶା ଦିଦିଙ୍କ ସହ ଯାଇଥିଲେ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ଅପରେସନ ବି ହେଲା, ହେଲେ ସିଲେଇ ବେଳେ ଛୁଞ୍ଚି ଭାଙ୍ଗି ରହିଗଲା ସାବିତ୍ରୀଙ୍କ ପେଟରେ। ଏକଥା ଜଣାପଡ଼ିବା ପରେ ତାଙ୍କୁ କୋରାପୁଟରୁ ଜୟପୁରକୁ ରେଫର କରାଗଲା। ସେଠାରେ ସାବିତ୍ରୀ ଜାଣିବାକୁ ପାଇଥିଲେ ଯେ ତାଙ୍କ ପେଟରେ ଭଙ୍ଗା ଛୁଞ୍ଚି ରହିଯାଇଛି ବୋଲି। ଏହାପରେ ସେ ବ୍ରହ୍ମପୁର ଆସିଥିଲେ, ମାତ୍ର ସେଠାରେ ଛୁଞ୍ଚି କାଢ଼ିବା ନେଇ ଅତ୍ୟାଧୁନିକ ଯନ୍ତ୍ରପାତି ନଥିଲା, ଏଣୁ ତାଙ୍କୁ କଟକ ପଠାଗଲା। ଶେଷରେ କଟକରେ ଡାକ୍ତରମାନେ ସାବିତ୍ରୀଙ୍କ ପେଟରୁ ଛୁଞ୍ଚି ବାହାର କରିଛନ୍ତି। ଅପରେସନ ପରେ ଦୁଇ ସନ୍ତାନକୁ ନେଇ ବାକି ଜୀବନ କାଟିବାର ସ୍ୱପ୍ନ ଦେଖିଥିବା ସାବିତ୍ରୀଙ୍କ ଜୀବନ ଏବେ ଯେମିତି ଜିଅନ୍ତା ଶବ ପରି। ଆମର ତ ମଙ୍ଗଳବାର ଦିନ କେମିତି ଥିଲା ଇଏ ଫ୍ୟାମିଲି ପ୍ଲାନିଂ ପାଇଁ, ସେ ବହୁତ ଦିନର କହୁଥିଲା ମୋର ତ ପୁଅ ଗୋଟେ ଝିଅ ଗୋଟେ ହେଇଗଲା, ମୁଁ ଫ୍ୟାମିଲି ପ୍ଲାନିଂ କରିଦେବି ବୋଲି। ତାପରେ ହଉ ବୋଲି ମୁଁ ତା ନାଁ ଗାଁ ସବୁ ଦେଇଦେଇଥିଲି। ତାପରେ ମଙ୍ଗଳବାର ଦିନ ତାକୁ ନେଲି, ହେଲା ସେଠି ଫ୍ୟାମିଲି ପ୍ଲାନିଂ ହେଲା। ତାପରେ ଆମ ଝିଅକୁ ଏବେ ଯେମିତି କହିଲେ ମିଶା କୋରାପୁଟ ନେଲେ, ଡାକ୍ତର ଟିକେ ବଲ୍ କରିବାକୁ ସେ ନେଲେ, ସେ ବଲ୍ କରି ନ କରି କରି ସୁଜି ଭାଙ୍ଗିଦେଲେ, ସୁଜିଟା ଖରାପ କରି ପେଟରେ ପକାଇଦେଲେ, ମୋ ଝିଅଟା ଖରାପ ହେଲେ କିଏ ଦେବେ? କଟକରୁ ଫେରିବା ପରେ ପ୍ରତିଟି ସମୟରେ ସେ ଯନ୍ତ୍ରଣା ପାଉଛନ୍ତି। ସେପଟେ ନିଜ ଝିଅର କଷ୍ଟକୁ ଦେଖିବା ବୃଦ୍ଧ ବାପା ମାଆଙ୍କ ଲାଗି ଅସହ୍ୟ ହେଉଛି। ଆଶା ବାନ୍ଧିଥିଲେ ସାବିତ୍ରୀ ଛୋଟ ପରିବାରକୁ ନେଇ ଘର ସଂସାର କରିବା ପାଇଁ, କାରଣ ତାଙ୍କ ପରିବାରର ସମ୍ବଳ କମ୍। କିନ୍ତୁ ଆଶାକୁ ଧୂଳିସାତ କରିଦେଲେ ଡାକ୍ତରାଣୀ। କାର୍ଯ୍ୟ ବ୍ୟସ୍ତତା କି ଆନମନା ଡାକ୍ତରାଣୀଙ୍କର ଭୁଲ ଯୋଗୁଁ ଦଶା ଭୋଗୁଛନ୍ତି ସାବିତ୍ରୀ। ସବୁ ମହିଳାମାନେ ତ ଯାଇଥିଲୁ ଆରେ, ସେମିତି ଅସୁବିଧା କରିବା ବୋଲି ଆମେ ଜାଣିନାହିଁ ଆଜ୍ଞା, କ'ଣ ଅସୁବିଧା ବୋଲେ ସେ ଲୋକ ତ ଅସୁବିଧା କଲେ ଆରେ, ଅପରେସନ୍ କରି ବଲ୍ କରିବି ବୋଲି ସେ ଲୋକ ଏମିତି ଅସୁବିଧା କରିବି କରିବା ବୋଲି ଆମେ ଜାଣିନଥିଲୁ ଆଜ୍ଞା, କ'ଣ ଅସୁବିଧା ହେଲା? ପେଟରେ ଛୁଞ୍ଚି ଭାଙ୍ଗିଗଲେ, ଛୁଞ୍ଚିଟା କୁଟି ପେଟରେ ବେଶୀ କଟୁଥିଲା। ଗର୍ଭବତୀ ମହିଳା ତ ସେ ନୁହଁ, ସେ ଫାଇମ୍ ପ୍ଲାନିଂ ଅପରେସନ୍ ବି ଆସିଥିଲେ, ତେଣୁ ସେଇଟାକୁ ଲାପ୍ରେସ୍କୋପି ମେଥଡ଼ରେ ଆମର ତାକୁ ଅପରେସନ୍ କରାହେଉଥିଲା। ସେ ଅପରେସନ୍ ବି ସରିଯାଇଛି, ଆଉ ଯେତେବେଳେ ସ୍କିନ୍ ଷ୍ଟିଚ୍ ଉପରଟା ଯେତେବେଳେ ସିଲେଇ କରାହେଉଥିଲା ସେତେବେଳେ ନିଡ଼ିଲ୍ ଭାଙ୍ଗିଯାଇଛି। ସେ ନିଡ଼ିଲ୍ ବାହାର କରିବା ପାଇଁ ସେ ଚେଷ୍ଟା କରିଲେ ଆମର ଯିଏ ସର୍ଜନ୍ ଯିଏ କରୁଥିଲା ଅପରେସନ୍, ଆଉ ତାକୁ ଯଦି ନହେଲା ଯେତେବେଳେ ଏସ୍ଏଲ୍ଏନ୍ ମେଡ଼ିକାଲ୍ କଲେଜକୁ ରେଫର୍ କରିଲେ। ଏସ୍ଏଲ୍ଏନ୍ ମେଡ଼ିକାଲ୍ କଲେଜ ଗଲେ ଯେ ଏଇଟାକୁ ତ ଲାପ୍ରେସ୍କୋପିରେ ସହଜରେ ହେଇଯିବ, ଏଠି ତ ଆମର ହେଉନି, ତେଣୁ ତାକୁ ଆମେ ବ୍ରହ୍ମପୁର ପଠାଉଛୁ। ସେ ତାକୁ ବ୍ରହ୍ମପୁର ପଠାଇଥିଲା। ଏସବୁକୁ ନେଇ ଡାକ୍ତରାଣୀଙ୍କର ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ସିଡିଏମ୍ଓ କହିଛନ୍ତି ଘଟଣା ସତ, ବେଳେବେଳେ ଏମିତି କିଛି ଭୁଲ ହୋଇଯାଏ। ନନ୍ଦପୁର ବ୍ଲକର ପରଟା ଗାଁର ଦୃଶ୍ୟ, ତେବେ କାର୍ଯ୍ୟବ୍ୟସ୍ତତା ହେଉ କିମ୍ବା ଖାମଖିଆଲି ଯୋଗୁଁ ଡାକ୍ତର ତାଙ୍କ ପେଟରେ ଛୁଞ୍ଚିଟାକୁ ଭାଙ୍ଗି ଛାଡ଼ି ଦେଇଥିଲେ, ଆଉ ମନା କରିଦେଇଥିଲେ ଛୁଞ୍ଚି ବାହାର କରିବା ପାଇଁ। ତେବେ ସେ ସେଠାରୁ ବ୍ରହ୍ମପୁର, ବ୍ରହ୍ମପୁରରୁ କଟକ, କଟକ ଯାଇ ଛୁଞ୍ଚି କାଢ଼ି ଏବେ ଆସି ଘର ବାରଣ୍ଡାରେ ଶୋଇଛନ୍ତି। ଏ ଭୁଲ କାହାର? ଏ ମହିଳାଙ୍କର ଭୁଲ କ'ଣ ଥିଲା? ସିଏ ଏବେ ଦଶା ଭୋଗୁଛନ୍ତି, ସେଥିପାଇଁ ଡାକ୍ତର ଦାୟୀ ରହିବେ ତ? ଏଭଳି ଅନେକ ପ୍ରଶ୍ନରେ ମହିଳାଙ୍କ ବାପା ମା ଚିନ୍ତିତ ଥିବା ବେଳେ ସେ ଶୋଇଛନ୍ତି ଶଯ୍ୟାରେ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।